ଡ୍ରେନ୍ ନିର୍ମାଣରେ ବଡ଼ ଦୁର୍ନୀତି। ଗୋଟିଏ ଡ୍ରେନ୍ ପାଇଁ ବାରମ୍ବାର ବିଲ୍, ମାତ୍ର 60 ମିଟର ଡ୍ରେନ୍ ନିର୍ମାଣ କରି ଲକ୍ଷାଧିକ ଟଙ୍କା ଲୁଟ ଅଭିଯୋଗ। ବିଜେଡି ସରକାର ସମୟରେ ଠିକାଦାର ଓ ଯନ୍ତ୍ରୀ ମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରୁ ସାମ୍ନାକୁ ଆସିଛି ଏମିତି ସାଂଘାତିକ ଦୁର୍ନୀତିର ଚିତ୍ର। ଏଠି କାମ ଗୋଟିଏ, କିନ୍ତୁ ଫଳକ ଅନେକ ଓ ଅନୁଦାନ ବି ଅନେକ। ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ଚଳୁ ହୋଇଥିବାର ଅଭିଯୋଗ ହୋଇଛି। ନିର୍ମାଣ ହୋଇଛି ମାତ୍ର 60 ମିଟର ଡ୍ରେନ୍, କିନ୍ତୁ ଖର୍ଚ୍ଚ ହୋଇଛି 3 ପର୍ଯ୍ୟାୟରେ ମୋଟ 10,66,680 ଟଙ୍କା। ଇଏ ହେଉଛି ଭାତଲଇଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ନିର୍ମାଣ ହୋଇଥିବା ଡ୍ରେନ୍ର ଚିତ୍ର। ଏଠି ନିର୍ମାଣ ହୋଇଛି ମାତ୍ର 60 ମିଟର ଡ୍ରେନ୍, ମାତ୍ର ଡ୍ରେନ୍ ନିର୍ମାଣ ପାଇଁ ଲାଗିଛି 3 ଫଳକ, ଆଉ 3 ଫଳକରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। କିନ୍ତୁ ଯଦି ସେଟା 2022-23 କାମ ହୋଇଛେ, ଯଦି ନେକ୍ସଟ ଆଉ ଥରେ ସେଟା ପଇସା ପଡ଼ିଛେ, ଏବେ ଦେଖୁଛୁଁ ଯେ ସେନା 5 ଟଙ୍କା ପଡ଼ିଛେ କହିକିରି, ଆଉ ଏଇଠି ଜେଇ ଆଉ ମାନେ ଠିକାଦାରର ମାନେ ଭାଗିଦାରୀ ଅଛେ, ମଧୁଚନ୍ଦ୍ରିକା ଏ ଏଇଟା କହିବାର ଲାଗି ଗଲେ, ଆଉ ଏଇଠି ଆମେ ଭାବୁଛୁଁ ଦୀପାଲି ଦାସର ବି ହାତ ଅଛେ, ଯେନ୍ଥିର ପଇସା ମାନେ ଧର ଇଲେକ୍ସନରେ ଲାଗିଛେ, ଏନ୍ତା ଭଳିଆ ଲାଗୁଛେ। ଆର୍ ଡ୍ରେନ୍ କାମ ଥିବେ ପଞ୍ଚାୟତନୁ 60,000 ଟଙ୍କା ଲାଗିଛେ କହିକିରି କହୁଛନ୍, ଯଦି ଏତେ ପଇସା ଖର୍ଚ୍ଚା ହେଇଛେ ସେ କାମ କାହିଁ ଗଲା, ଏଇଟା ଆମେ ଜାଣିବାର ଲାଗି ଚାହୁଁଛୁ। ଯେହେତୁ ସେଟା 5 ସେକ୍ସନ୍ ହେଇଥିଲା ଡ୍ରେନ୍ ବନବାର ଲାଗି, ଡ୍ରେନ୍ ବନି ସାରିଲା ନିମ୍ନମାନର, ଯଦି ପୁଣି ସେ 2024 ସେଟା ଡ୍ରେନ୍ ବନବାର ଲାଗି ଫେର ପଇସା ସେକ୍ସନ୍ ହେଲା, ତ ଯଦି ସେଟା 2022-23 ବନିଯାଇଛେ, ପୁଣି ସେଟା କେନ୍ତା 2024 ଫେରିକା ସେତି ପଇସା ପଡ଼ିଲା, ମାନେ ଏଇଟା ଦେଖନ୍ତୁ ଆଜ୍ଞା, ଏଇଠି ଯେନ୍ ଦୁର୍ନୀତି ଯେନ୍ ହେଉଥିଲା, ଏ ଦୁର୍ନୀତିର ଘଣ୍ଟାଘର ସାଜିଥିଲା ଯେନ୍ ଆମର ପୂର୍ବତନ ବିଧାୟିକା ଦୀପାଲି ଦାସ ଯେତେବେଳେ ଏଠିକାର ବିଧାୟକ ଥିଲେ, ତ ପ୍ରଶାସନ ସାଙ୍ଗେ ତାଙ୍କର ବିଜେଡ଼ିର ଯେନ୍ ଠିକାଦାର ଆଉ ନିଜେ ଦୀପାଲି ଦାସ ସେତି ସମ୍ପୃକ୍ତି ଥାଇକିରି ଏ କାମଟା ତାଙ୍କର ନଜରରେ ହେଉଥିଲା। ନଜର ପକାନ୍ତୁ ଆଉ ଏକ ଦୃଶ୍ୟ ଉପରେ, ଦୁର୍ନୀତିକୁ ଆହୁରି ଖୋରାକ ଯୋଗାଇଛି ଏହି ଚିତ୍ର। ଗୋଟିଏ ଫଳକର 2 ରୂପ, ପ୍ରଥମ ଫଳକରେ କୌଣସି ସବିଶେଷ ତଥ୍ୟ ନଥିବା ବେଳେ ପରେ ସେହି ଫଳକକୁ ପୁଣି ନବୀକରଣ କରାଯାଇଛି। 2 ପରେ ଫଳକକୁ କିଏ କଲା ନବୀକରଣ? ଫଳକ ନବୀକରଣ କରି ମିଛ ବିଲ୍ କରି ଖାଇଗଲେ କି ସବୁ ଟଙ୍କା? 5,00,000 କାମ ହେଇଥିଲା, ତାରୁ ଫେର ସେଠାନେ 66,000 ଟଙ୍କା ପଡ଼ିଲା ରିପ୍ୟାରିଂ କରବାର୍ ଲାଗି, ହଁ ଫେର ତାରପରେ 2024 ସେନେ ଫେର 5,00,000 ପଡ଼ିଲା, ବେଲେ ଆଜ୍ଞା ସେ 2022-23 ପଇସାଟା କାହିଁ ଗଲା? ହଁ ସେ ଡ୍ରେନ୍ଟା କାହିଁ ଗଲା? ଯଦି 2022-23 ହେଇଥିଲା, ହଁ ବେଲେ ଏଖେନ୍ କାଁ କରୁ ସେଟା ପଡ଼ିଲା? ଇଟା ଅଫିସର ଆଉ ସେ ଯେନ୍ ଆମର ବିଜେଡ଼ି ଦଳର ଯେନ୍ ଅଛନ୍ ଠିକାଦାର, ଇମନର ଦୁହେକର ଇଟା ମଧୁଚନ୍ଦ୍ରିକା ଲାଗିଛେ, ଆଉ ସେ ପଇସାଟା କେନ୍ତା ଆତ୍ମସାତ କରବେ? ସେଥିଲାଗି ତାଙ୍କର ଭିତରିଆ ସଲା ସୁତରାଏ। ସ୍କୁଲର ଯେନ୍ ଡ୍ରେନ୍ ଥିଲା ଖୋଲା ହେଇକିରି ପଡ଼ିଥାଏ, ସେଟା ଆମର ଯିଏ ମ୍ୟାଡ଼ାମ୍ କହିଲେ ଏଇଠି ସ୍ଲାବ୍ ପକେଇ ଦିଅ ବୋଲିକିରି କହିଲେ, ସେ 66,000 ସ୍ଲାବ୍ ପକାଇଥିଲା ଡ୍ରେନ୍ ଉପରେ, ଯେହେତୁ ସ୍କୁଲର ସାମ୍ନା ସାଇକେଲ ପତର ରଖବେ ଛୁଆ ଗୁଡ଼ାକ ବୋଲିକିରି, ସେଟା ତ ମୁଁ ଆଜ୍ଞା ନିଜେ ନିଏ, ଆମର ପଞ୍ଚାୟତର କାମ ଫେର ନୁହେଁ। 66,000 କରାଯାଏ ପଞ୍ଚାୟତର, ଆଉ ଯେନ୍ ଡ୍ରେନ୍ ବାବଦରେ ନେଇ କହୁଛନ୍ ସେଟା ଆମର ପଞ୍ଚାୟତର ପଇସା ନୁହେଁ। ଏଠି ପ୍ରଶ୍ନ ଉଠୁଛି, କିଏ ଓ କେମିତି ଏ ଟଙ୍କା ହରି ଲୁଟ୍ କଲା? ଏ ନେଇ ଅଧିକାରୀଙ୍କ ପାଖରେ ଖବର ଅଛି ତ, ନା ଠିକାଦାର ଓ ଯନ୍ତ୍ରୀ ମିଶି ଏ ଟଙ୍କା ଚଳୁ କରିଛନ୍ତି? ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରୁ ଚିରଞ୍ଜିଲାଲ ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।